ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ। ଏଇଠି ଆମ ପୁଅର ଇକୋ ହେବାର ଥିଲା। ହାର୍ଟ ୱିକ୍ ବାହାରି ଥିଲା ଯେ, ସେଥିପାଇଁ ଏଇଠି ଇକୋ କରିକି ଆସିଲୁ। ସାର୍ ରିପୋର୍ଟ କଲେ କି ଢେଙ୍କାନାଳରୁ ଆମକୁ ଟ୍ରାନ୍ସଫର୍ମ ହେବ, କଲିକତାରେ ପୁଅର ଅପରେସନ୍ ହେବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି କି ମୋ ଭାଇ, ଭଉଣୀ, ମଉସା, ମାଉସୀମାନଙ୍କୁ, ଏଇ ଛୋଟ ପୁଅଟି ପାଇଁ ତାକୁ ନିଶ୍ଚିତ ଠାକୁରଙ୍କ ପାଇଁ ଡାକନ୍ତୁ କି ସେ ଜଲ୍ଦି ଭଲ ହେଇଯାଉ। ତାର କିଛି ପ୍ରୋବ୍ଲେମ୍, ମାନେ ସେ ଏବେ କିଛି ଜାଣିପାରୁନି, କହିପାରୁନି ବୋଲି କିଛି ହେଉନି, କିନ୍ତୁ ଆଗକୁ କିଛି ରିସ୍କ ହେଇଯିବ। ସେଥିପାଇଁ ଆମେ ଅପରେସନ୍ କରିଦେବୁ କୋଲକାତାରେ। ସରକାରଙ୍କ ତରଫରୁ ହେଉଛି। ସରକାରଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏଇ ଭିଡ଼ିଓ ଜରିଆରେ। ଯେହେତୁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଦେବି ବୋଲି ମୁଁ ଭିଡ଼ିଓ ସୁଟ୍ କରିଥିଲି, ନହେଲେ ମନ ତ ବହୁତ କଷ୍ଟ ହେଉଥିଲା। ଗୁରୁବାର ଦିନ ଆମର ଯିବୁ କଲିକତା। ସେଠି ନିଶ୍ଚିତ ତାର ଅପରେସନ୍ ହେଇଯିବ, ସାର୍ ଯାହା କହିବେ। ଆଉ ଇକୋ ତ ଦୁଇଥର ତିନିଥର କରିସାରିଲୁଣୁ। ଏ ଭିଡ଼ିଓଟି ବହୁତ ସାରା ସେୟାର, ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ଜୟ ଜଗନ୍ନାଥ ଭିଡ଼ିଓରେ ଲେଖିଦେବେ, କମେଣ୍ଟରେ ଲେଖିଦେବେ, ସରି। ଆଉ ସେ କିଛି ଜାଣିନି, ସେଥିପାଇଁ ଯେଉଁ ନାଚୁଛି। ମୁଁ ତାକୁ କହିଲି ନାଚିବାକୁ, ସେ ନାଚୁଛି। ପାଣି ପିଉଛି ଶୋଷ ଲାଗିଲେ। ବେଶୀ କିଛି ଖାଦ୍ୟ ବି ଦେବାକୁ ଡାକ୍ତର ମନା କରିଛନ୍ତି। ଆଉ ମୁଁ କହିଲି, ବାବା, ଟିକେ ନାଚିଲ, ଭିଡ଼ିଓ କରୁଛି। ନାଚୁଛି। ଇଏ ହେଉଛି ମୋର ସାନ ପୁଅ। 4 ବର୍ଷ ହେଇଛି ତାକୁ ଏବେ ଜଷ୍ଟ। ଜଗନ୍ନାଥଙ୍କ ଦୟାରୁ, ମା ମଙ୍ଗଳାଙ୍କ ଦୟାରୁ ସେ ଭଲ ହେଇଯାଉ। ଆପଣମାନେ ନିଶ୍ଚିତ ସମସ୍ତେ ପ୍ରାର୍ଥନା ଜଣାଇବେ। ଗୁରୁବାର ଦିନ ଆମର ଅପରେସନ୍, ସେଠି ପହଞ୍ଚିଯିବୁ, ତାପରେ ଫିକ୍ସ ହେଇଯିବ। ଆଉ କ'ଣ କହୁଛି ମୋତେ, "ମୋତେ ଟିକେ ଭିଡ଼ିଓଟା ଦେଖାଉନୁ ମାମା, ଭିଡ଼ିଓ କରୁଛୁ।" ଟିକେ ଖନେଇ ଖନେଇ କଥା କହୁଛି। ପ୍ୟାଣ୍ଟ ଖୋଲି ଦେଇକି ନାଚୁଛି। ଆଉ ସେମିତି ତ ଏଡ଼ିଟିଂ କରି ମୋତେ ଆସୁନି କି ଫଟୋ ହସ୍ପିଟାଲର ବି ମୁଁ ଦେଇଦେବି। ଏ ଫଟୋ ସହ ମୋତେ ଆସୁନି କରି। ରହୁଛି। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନଙ୍କର ଦିନଟି ଭଲରେ କଟୁ। ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।